ବାଇକ୍ ଚାଳକକୁ ଛୁରାମାଡ଼ କରି ବାଇକ୍ ଲୁଟିଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ଥାନା ଅନ୍ତର୍ଗତ ଛାଲିପେଟା ଗାଁ ନିକଟରେ। ଉକ୍ତ ଗାଁର ଚନ୍ଦ୍ରସାଏ ନାୟକ କୋଡିଙ୍ଗାରେ କାମ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ସେ ସମୟରେ ଗାଁଠାରୁ 500 ମିଟର ଦୂରରେ ଥିବା ଜଙ୍ଗଲ ନିକଟରେ ଦୁଇ ଜଣ ଅଜଣା ଦୁର୍ବୃତ୍ତଙ୍କୁ ନିଜ ବାଇକ୍ରେ ଲିଫ୍ଟ ଦେବା ପାଇଁ ବାଇକ୍ ରଖିଥିଲେ, କିନ୍ତୁ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ, ଫଳରେ ସେ ତଳେ ପଡ଼ିଯିବା ପରେ ବାଇକ୍କୁ ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନବରଙ୍ଗପୁରରୁ ନରେନ୍ଦ୍ର ବିଷୋଇଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।